ଦେଶରେ ଯଦି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ସରକାର ହୋଇପାରିଛି, ଯଦି ଆଜି ଓଡ଼ିଶାରେ ଅସମ୍ଭବ ସମ୍ଭବ ହୋଇପାରିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ସରକାର ହୋଇପାରିଛି, ଯଦି ଆଜି ଏଇଠି ମୁଁ ଲୋକସଭାର ସଦସ୍ୟ ଭାବେ ଆଶୀର୍ବାଦ ପାଇଛି ଜନତାଙ୍କର, ତାର ଏକମାତ୍ର କାରଣ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ମାଙ୍କ ବିନା ଯୋଜନାରେ ବିନା ଆଶୀର୍ବାଦରେ କିଛି ବି ସମ୍ଭବ ନାହିଁ। ମୁଁ ଆଜି ମୋର ସୌଭାଗ୍ୟ, ମୁଁ ଟିକେ ବିଳମ୍ବରେ ଆସିଲି, ମାଙ୍କୁ ବି କ୍ଷମା ମାଗୁଛି। ମୁଁ ଆଜି ସମ୍ବଲପୁର ଲୋକସଭାର ନିର୍ବାଚିତ ହେବା ପରେ ପ୍ରଥମ ଥର କରିକି ଆଜି ମାଙ୍କ ଶରଣକୁ ଆସିଛି। ମୁଁ କୃତଜ୍ଞ ସମ୍ବଲପୁରର ଜନସାଧାରଣଙ୍କ ପାଖରେ, ସମ୍ବଲପୁରର ନାଗରିକମାନଙ୍କ ପାଖରେ, ମାଙ୍କ ପାଖରେ। ମୁଁ ଯେଉଁ ସବୁ କଥା ଗତ ତିନି ମାସରେ ଏ ଅଞ୍ଚଳକୁ ବୁଲିଲା ବେଳେ, ନାଗରିକ ବନ୍ଧୁମାନଙ୍କୁ ମିଶିବା ବେଳେ, ବିଶେଷ କରିକି ସମାଜର ଗରିବ ଲୋକମାନଙ୍କୁ ମିଶିଲା ବେଳେ, ବଞ୍ଚିତ ବର୍ଗକୁ ମିଶିଲା ବେଳେ, ଯୁବକ ମହିଳାମାନଙ୍କୁ ମିଶିଲା ବେଳେ ଅନେକ ଅନୁଭବ ମୋର ହେଇଛି, ଅନେକ ସ୍ୱପ୍ନ ମୁଁ ଦେଖୁଛି, ଅନେକ ପରିକଳ୍ପନା ହେଇଛି। ଏଇଟା ମାଙ୍କର ଏହି ଯୋଜନା, ଇଏ ପରିକଳ୍ପନା ଗୁଡ଼ିକୁ ଏ ଅଞ୍ଚଳର ଲୋକମାନଙ୍କର ସମୃଦ୍ଧି ପାଇଁ ମୁଁ କହିଥିଲି। ସମ୍ବଲପୁରକୁ ଦେଶର ଏକ ଅଗ୍ରଣୀ ସହର ଭାବେ ତିଆରି କରିବା, ଇଏ ଦାୟିତ୍ୱ ମୋତେ ଅଞ୍ଚଳର ବନ୍ଧୁମାନେ ଦେଇଛନ୍ତି, ନାଗରିକମାନେ ଦେଇଛନ୍ତି। ମୁଁ ମୋର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସମ୍ବଲପୁର ପାଖରେ ଋଣୀ, ସମ୍ବଲପୁରର ହୋଇକି ମୁଁ ରହିବି, ଏ ସଂକଳ୍ପ ମୁଁ ଆଗରୁ ବି କରିଛି। ଆଜି ମାଙ୍କ ପାଖରେ ପୁନର୍ବାର ଦୋହରେଇକି ଯାଉଛି। ମୁଁ ଯେଉଁ କାମରେ ବି ରହେ, ନିର୍ବାଚିତ ହୁଏ ନିର୍ବାଚିତ ନ ହୁଏ, ଜୀବନ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାଙ୍କ ସେବାରେ ରହିବି, ସମ୍ବଲପୁରର ସେବାରେ ରହିବି, ଏଇଟା ମୋର ସଂକଳ୍ପ। ମୁଁ ଏସବୁ କଥାକୁ କହିଛି ଆଗରୁ, ମୁଁ ଦାୟିତ୍ୱ ନେଇଛି, ସମ୍ବଲପୁରର ଲୋକମାନେ ମୋତେ ଭରସା ବି କରିଛନ୍ତି, ମୁଁ ଏ ଭରସାକୁ କେବେ ତଳେ ପକେଇବି ନାହିଁ। ପାରୁ ପର୍ଯ୍ୟନ୍ତ ଯଥା ସାମର୍ଥ୍ୟ ଥିବ, ମୁଁ କେଉଁଠି ବି କହିଲି, ମୁଁ କେଉଁଠି ବି କେଉଁ ଭୂମିକାରେ ରହେ, କିନ୍ତୁ ମୁଁ ସମ୍ବଲପୁରର ଆଜି ଲୋକସଭାର ସଦସ୍ୟ, ମାଙ୍କ ଶରଣାର୍ଥୀ ମୁଁ, ମାଙ୍କ ଆଶୀର୍ବାଦ ଭିକ୍ଷାର୍ଥୀ ମୁଁ, ମୁଁ ସେବା ନିରନ୍ତର କରିଚାଲିବି। ସମ୍ବଲପୁରକୁ ଆଉଥରେ ମୁଁ କହୁଛି, ଏକ ଜ୍ଞାନ ଆଧାରିତ ଅର୍ଥନୈତିକ ପେଣ୍ଠସ୍ଥଳୀ ସମ୍ବଲପୁରକୁ ବନେଇବା, ସମ୍ବଲପୁରକୁ ସମୃଦ୍ଧ କରିବା, ଶ୍ରୀମନ୍ତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଗୋଟେ ଗୁଣ୍ଡିଚି ମୂଷା ରୂପେ ତେଭିଧରେ ବାଲି ପକେଇବି। ରାଜ୍ୟରେ ଏବେ ପୋର୍ଟଫୋଲିଓ ବଣ୍ଟା ହେଇଗଲା କି? ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଲି, ଭଲ ହେଇଥିବ। ମାଙ୍କ ଚରଣ ତଳେ ଯେତେବେଳେ ଆମର ନବନିର୍ବାଚିତ ଯୁବ ମୁଖ୍ୟମନ୍ତ୍ରୀ, ଗରିବ ଘରର ପୁଅ, ଆଦିବାସୀ ପୁଅ ମୋହନ ମାଝୀ ମହାଶୟ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ଅନୁଭବୀ ବନ୍ଧୁମାନେ ବି ଅଛନ୍ତି, କିନ୍ତୁ ବିଶେଷ କରିକି ବହୁ ଉତ୍ସାହର ସହ ଯୁବ ବନ୍ଧୁମାନେ ଅଛନ୍ତି। ଦାୟିତ୍ୱ ନିଶ୍ଚିତ ଭାବେ ତାଙ୍କ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଏଇଟା ପ୍ରୋରୋଗେଟିଭ, ତାଙ୍କର ଇଚ୍ଛାଧୀନ ବ୍ୟାପାର, ସିଏ ବାଣ୍ଟିଥିବେ। ମୋର ପୁରା ଶୁଭକାମନା, ମୁଁ ଗୋଟେ ଭଲ ଜାଗାରେ ଅଛି ଯଦି ଏ ସୁଖବର ଆପଣମାନେ ଦେଲେ। ମାଙ୍କର ଆଶୀର୍ବାଦ ଓଡ଼ିଶାର ଲୋକମାନଙ୍କ ଉପରେ ରହୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।